गुड मॉर्निंग फ्रेंड्स, सकाल गुरुत्वपूर्ण खबर में पुणि थे आपण मैं स्वागत करुच्चे मोजिता फ्रेंड्स। प्रत्येक दिन भली बहुत गुड़े बचा बचा खबर सहित जहाँकि योजना निजुक्ति नुआ नुआ बड़ बड़ घोषणा सहित राजनीति भली गुरुत्वपूर्ण एक खबर भिटरे रही महामारी के आक्रांत क्यों जिले के सुस्थ होती संपूर्ण खबर आम यही भिड मध्यम रही तेणु आपण मैंने दुई मिनिट अधिक समय दे यही भिड को शेष पर्यंत देखु एवं आज दिन खबर जानापी आपण को कौन भिड कि न्यूज पेपर देखा पड़ेनि से चलत डेरी भिड उपर नजर पकड़ा नजर पकवा पूर्व जदि आम चैनल नुआ हो भिड देखुं तो तले दी नाली रंगर सब्सक्राइब बटन को क्लिक कर पाखे घंटी चिन्ह को देवे अल् नोटिफिकेशन को दबाई दिंतु कारण प्रतिदिन एमती लाटेस्ट अपडेट हेल्पफुल भिड सर्वप्रथम पाइबापी आम सह जोड़ रही था जहाद्वारा आम जी नुआ भिड आण आपण पहुँचे सर्वप्रथमें नंबर एक महामारी काल में केमी पाठपढ़ा और परीक्षा नुआ पद्धति जारी कला माध्यमिक शिक्षा परिषद महामारी पर गत वर्ष स्कूल मानक परीक्षा बातिल करा स्वतंत्र मूल्यांकन पद्धति छात्र छात्री परीक्षा फल प्रकाश करागला तेबे आग को जेपरी एभली असुविधा नपुजे से नुआ परीक्षा पद्धति कार्यकारी करने को योजना हो तेबे नवम एवं दशम श्रेणी नुआ परीक्षा पद्धति योजना करिछि माध्यमिक शिक्षा परिषद एवं 2021-22 शिक्षा वर्ष जुलाई आरंभ हो एप्रिल सर यह दुईटी टर्म्रे विभक्त कराकि प्रथम टर्म जुलाई रु नवेम्बर और द्वितीय टर्म डिसेम्बर एप्रिल जाए चलो एवं पाठ्यक्रम 50% प्रति टर्म्रे पढ़ा गत वर्ष भले पाठ्यक्रम कम रही। नंबर दुई ओडिशा रे लागू हेबो आयुष्मान भारत राज्य आयुष्मान भारत योजना लागू करने चिठी लिखिंट बीजेपी सांसद जहाँकि राज्य में योजना लागू दावी केन्द्र स्वास्थ्य मंत्री मनसुख मांडव्य को चिठी लिखिंट ओडिशा समस्त बीजेपी सांसद एवं राज्य में योजना लागू होगा द्वारा गरीब श्रेणी लोक उपकृत हो पारे चिठी लिखिंट बीजेपी सांसद तेरे उल्लेख्य आयुष्मान भारत योजना ओडिशा लागू करने परे नवीन सरकार विजु स्वास्थ्य हेल्थ सेवा योजनार समान सेवा जोगाउंट केन्द्र और राज्य मंत्री यह विवाद लगी रही है यार थमार ना ने से स्पष्ट सूचना प्रदान कर। नंबर तीन राज्य में आउ तीन दिन बर्षार संभावना मौसुमी प्रभाव में आगामी तीन दिन राज्य विभिन्न स्थान में गड़गड़ी वर्षा होबार संभावना रही एने भुवनेश्वर आंचलिक विज्ञान केन्द्र पक्ष सूचना प्रदान कर एक भिडियो बार्ता दे डॉक्टर विश्वाल कहते जे मौसुमी वायु दुर्बल हो सारी यह प्रभाव में आगामी तीन दिन विभिन्न राज्य में बिजुली गड़गड़ी वर्षा होबार संभावना रही एथिलागि पानीपाग केन्द्र पक्ष केतेक जिला को येलो वार्निंग जारी कराई। नंबर चार उज्ज्वला योजना को नहीं आसला पुणी खुशी खबर प्रधानमंत्री नरेन्द्र मोदी गतकाली उत्तर प्रदेश महोबारे उज्ज्वला नदी उल्लंघन करिछंति जाकि गरीब रेखार तले थिबा बीपीएल परिवार को योजना माध्यम मागणा एलपीजी कनेक्शन जोगे दिवस अवसर में प्रधानमंत्री भिडियो कॉन्फ्रेंसिंग माध्यम योजनार हिताधिकारी संबोधित करते एवं केन्द्र पेट्रोलियम एवं प्राकृतिक गैस मंत्री हरदीप सिंह पुरी एवं उत्तर प्रदेश मुख्यमंत्री योगी आदित्यनाथ यही समय उपस्थित थे तेरे 2016 यार शुभारंभ कर 5 कोटी बीपीएल परिवार महिला सदस्य को एलपीजी कनेक्शन देवा लक्ष्य धार्य होता एवं 2018 योजना को विस्तार कर अनुसूचित जाति अनुसूचित जनजाति सतोटी वर्गर महिला को सामिल कर। नंबर 5 भारतर विमान चलाचल उपर प्रतबंधक बढ़ेगा यह देश महामारी जो कानाडा सरकार पुणि थे भारत जातवाह विमान उपर प्रतबंधक सेप्टेम्बर 21 पर्यंत वृद्धि करते जहाँकि भारत जातवाह विमान उड़ाण प्रतबंधक वृद्धि करने को निर्देश देते कानाडा सरकार एवं 21 सेप्टेम्बर 2021 पर्यंत भारत कानाडा को समस्त प्रत्यक्ष वाणिज्यिक एवं बेसरकारी जात्री विमान को स्थगित रखी एने कानाडा सरकार पक्ष सरकारी विज्ञप्ति जारी कर। नंबर 6 यही तारीख खोल भुवनेश्वर समस्त धर्मानुष्ठान अगस्त 23 तारीख भुवनेश्वर खोल समस्त धर्मानुष्ठान जहाँकि महामारी एसओपी अनुसार समस्त धर्मानुष्ठान खोल को निष्पत्ति एने बीएमसी पक्ष एसओपी जारी कर महाप्रभु लिंगराज मंदिर 23 तारीख में खोल ना ना से निष्पत्ति मंदिर प्रशासन ने निर्देश मुताबक धर्मानुष्ठान दर्शन पर भक्त मैंने मंदिर भितर को जापारे कि गर्भगृह भितर को जा दर्शन करें मंदिर भितर को भोग नहीं पारे ना श्रद्धालु ता सहित मंदिर भुवनेश्वर या समस्त मस्जिद चर्च एवं गुरुद्वार को 23 तारीख खोल को निष्पत्ति। नंबर 7
ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ପୁଣି ବଡ଼ ଖବର। ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର, ଯାହାକି ମହାମାରୀ ଦ୍ୱିତୀୟ ଲହରୀ ହ୍ରାସ ପାଉଥିବା ବେଳେ କଟକଣା କୋହଳ ହେବାରେ ଲାଗିଛି। ଏହାରି ମଧ୍ୟରେ ରାଜ୍ୟରେ ପଞ୍ଚାୟତ ନିର୍ବାଚନକୁ ଠିକ୍ ସମୟରେ ହେବ ବୋଲି ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା। ଏବଂ ଆହୁରି ମଧ୍ୟ ସେ କହିଛନ୍ତି ଯେ ପଞ୍ଚାୟତ ସୀମା ପୁନଃନିର୍ଦ୍ଧାରଣ କାମ ସରିଛି ଏବଂ ନିର୍ବାଚନ ନେଇ ଖୁବ୍ ଶୀଘ୍ର ନିର୍ବାଚନ କମିଶନକୁ ରିପୋର୍ଟ ଦିଆଯିବ। ଏବଂ ଗତଥର ଫେବୃଆରୀରେ ନିର୍ବାଚନ ହୋଇଥିଲା, ତେଣୁ 2022 ଫେବୃଆରୀରେ ପଞ୍ଚାୟତ ନିର୍ବାଚନ ହେବ ବୋଲି ସ୍ପଷ୍ଟ ହୋଇଛି। ତେବେ ରାଜ୍ୟରେ ଆଗାମୀ 6 ମାସ ମଧ୍ୟରେ ପଞ୍ଚାୟତ ନିର୍ବାଚନ କରାଇବା ନେଇ ରାଜ୍ୟ ନିର୍ବାଚନ କମିଶନକୁ ପୂର୍ବରୁ ଚିଠି ଲେଖିଥିଲେ ରାଜ୍ୟ ସରକାର। ନମ୍ବର 8, ବଢ଼ିଲା ଜୁନିୟର କଲେଜରେ ସିଟ୍। ଯୁକ୍ତ 2 ଜୁନିୟର କଲେଜରେ ବଢ଼ିଲା 55,000 ସିଟ୍, ଯାହାକି ରାଜ୍ୟରେ ମୋଟ 800 ଜୁନିୟର କଲେଜରେ 55,000 ଆସନ ବୃଦ୍ଧି ପାଇଁ ଅନୁମତି ପ୍ରଦାନ କରାଯାଇଛି। ତେବେ 2021 ପାଇଁ ଶିକ୍ଷାବର୍ଷ ପାଇଁ ସିଟ୍ ବୃଦ୍ଧି କରିଛନ୍ତି ସରକାର। ତେବେ ଯୁକ୍ତ 2 ନାମଲେଖା ପାଇଁ ଆସନ୍ତା 12 ତାରିଖରୁ ପ୍ରକ୍ରିୟା ଆରମ୍ଭ ହେବ, ଏ ନେଇ ପ୍ରସ୍ତୁତି ସରିଥିବା ବେଳେ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଏବଂ ସେପଟେ 800 ଜୁନିୟର କଲେଜ 72,000 ଆସନ ବୃଦ୍ଧି ପାଇଁ ଆବେଦନ କରିଥିଲେ। ଅନ୍ୟପଟେ ଆସନ ବୃଦ୍ଧି ହୋଇଥିଲେ ମଧ୍ୟ କୌଣସି ସରକାରୀ ଏବଂ ଘରେ ଶିକ୍ଷାନୁଷ୍ଠାନ ନାମଲେଖା ଦେୟ ବଢ଼ାଇ ପାରିବେନି ଏବଂ ଗତବର୍ଷ ଯାହା ଥିଲା ଚଳିତ ବର୍ଷ ମଧ୍ୟ ସମାନ ଦେୟ ରହିବ, ଯାହାକି ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ଏବଂ ବିଭାଗର ଅଧିକାରୀଙ୍କୁ ନେଇ ଗଠିତ ହାଇ ପାୱାର କମିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ନମ୍ବର 9, ଆସିଲା ସମସ୍ତଙ୍କ ପାଇଁ ନୂଆ ଯୋଜନା। ଆଜି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ବୀମା ଏକ ଜରୁରୀ ଜିନିଷ, ଏହା କେବଳ ଏକ ବିନିଯୋଗ ନୁହେଁ, ଯାହାକି ସାମୟିକ ସୁରକ୍ଷା ସୁନିଶ୍ଚିତ ହୋଇଛି। ତେବେ ଉଚ୍ଚ ଏବଂ ମଧ୍ୟବିତ୍ତ ପରିବାରରେ ଲୋକମାନେ ପ୍ରାୟତଃ ବୀମା ପାଆନ୍ତି, କିନ୍ତୁ ଗରିବ ପରିବାର ପାଇଁ ବୀମା ପ୍ରିମିୟମ୍ ଦେବା ଅତ୍ୟନ୍ତ କଷ୍ଟକର। କିନ୍ତୁ ଯଦି ଆପଣଙ୍କୁ କୁହାଯାଏ ଯେ ଆପଣଙ୍କୁ ପ୍ରିମିୟମ୍ ଭାବରେ ପ୍ରତି ମାସରେ କେବଳ 1 ଟଙ୍କା ଦେବାକୁ ପଡ଼ିବ, ଏପରିକି ଗରିବ ପରିବାର ସଦସ୍ୟମାନେ ବି ଏଥିରେ ବହୁତ କିଛି କରିପାରିବେ। ଏବଂ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଏହିପରି ଏକ ଯୋଜନା ଆଣିଛି, ଯାହାକି ବାସ୍ତବରେ ଗରିବ ପରିବାର ସାମାଜିକ ସୁରକ୍ଷାକୁ ଦୃଷ୍ଟିରେ ରଖି ସରକାର ଏହି ଯୋଜନା ଆଣିଛନ୍ତି। ଏବଂ ଏହି ଯୋଜନା ମାଧ୍ୟମରେ ବାର୍ଷିକ 12 ଟଙ୍କା ମୂଲ୍ୟର ପ୍ରିମିୟମ୍ ଦେଇ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା କଭର୍ ଉପଲବ୍ଧ ରହିଛି। ଏବଂ ଏହାର ଗୁରୁତ୍ୱପୂର୍ଣ୍ଣ ଖବର କିମ୍ବା ମହତ୍ତ୍ୱପୂର୍ଣ୍ଣ ବୈଶିଷ୍ଟ୍ୟ ହେଉଛି ଯେ ଏହା ପ୍ରିମିୟମ୍ରେ ବର୍ଷକୁ ଥରେ ମାତ୍ର ଦେୟ ଦେବାକୁ ପଡ଼ିବ ଏବଂ ତାହା ହେଉଛି 1 ଟଙ୍କା। ନମ୍ବର 10, ରାଜ୍ୟରେ ଆସନ୍ତା ଏହି ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପାଇଁ ଆବେଦନ। ଆସନ୍ତା 12 ତାରିଖରେ ରାଜ୍ୟରେ ଯୁକ୍ତ 2 ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ବୋଲି ଗତକାଲି ସ୍କୁଲରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇ କହିଛନ୍ତି। ଏବଂ ସାମ୍ସ ପୋର୍ଟାଲ ମାଧ୍ୟମରେ ବିଦ୍ୟାର୍ଥୀମାନେ ଆବେଦନ କରିପାରିବେ ଏବଂ ମହାମାରୀ ସକାଶେ କୌଣସି ଫି ବୃଦ୍ଧି ହେବ ନାହିଁ। ଏହାସହ ଚଳିତ ବର୍ଷ ରାଜ୍ୟରେ ଯୁକ୍ତ 2 ସିଟ୍ ବଢ଼ାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ନମ୍ବର 11, ଏହି କର୍ମଚାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ଓଡ଼ିଶା କାରାଗାର କିମ୍ବା ସୁଧାର ଅମଲ ସେବା କନିଷ୍ଠ କିରାଣୀ ତଥା ଟାଇପିଷ୍ଟ କନିଷ୍ଠ ହିସାବ ରକ୍ଷକ ଏବଂ ବରିଷ୍ଠ କିରାଣୀ ତଥା ହିସାବ ରକ୍ଷକ ନିଯୁକ୍ତି ପଦ୍ଧତି ଏବଂ ସେବା ସର୍ତ୍ତ ନିୟମାବଳୀ 2021 ଜାରିକୁ ମଧ୍ୟ କ୍ୟାବିନେଟ୍ ଅନୁମୋଦନ କରିଛନ୍ତି, ଯାହାଫଳରେ ରୋଜଗାର ପ୍ରତିଷ୍ଠାନ ଅଧୀନସ୍ଥ କାର୍ଯ୍ୟାଳୟରେ 4ର୍ଥ ଶ୍ରେଣୀ କର୍ମଚାରୀ 3ର୍ଥ ଶ୍ରେଣୀ କର୍ମଚାରୀଙ୍କୁ ପଦୋନ୍ନତି ପାଇପାରିବେ। ତେବେ ରାଜ୍ୟ କ୍ୟାବିନେଟ୍ରେ ଓଡ଼ିଶା ଅର୍ଥ ସେବା କ୍ୟାଡର ପୁନର୍ଗଠନ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ବିଭିନ୍ନ ବିଭାଗର କାର୍ଯ୍ୟାଳୟରେ କିଛି ପଦର ପାହ୍ୟା ବୃଦ୍ଧି ସହ ପଦ ସୃଷ୍ଟି ହୋଇଛି, ଫଳରେ ଓଡ଼ିଶା ଅର୍ଥ ସେବା କ୍ୟାଡରର ପଦବୀ ସଂଖ୍ୟା 912-1016 ବୃଦ୍ଧି ପାଇଛି। ନମ୍ବର 12, ନିଯୁକ୍ତିକୁ ନେଇ ଆସିଲା ପୁଣି ଖୁସି ଖବର। ରାଜ୍ୟରେ 11,000 ଶିକ୍ଷକଙ୍କୁ ନିଯୁକ୍ତି ଦେବେ ସରକାର, ଯାହାକି ରାଜଧାନୀରେ ଟ୍ରେନିଂ ବେରୋଜଗାରୀ ଶିକ୍ଷକ ସଂଘ କ୍ୱାଲିଫାଏ ହିନ୍ଦୀ ଏବଂ ସଂସ୍କୃତ ଅଧୀନରେ ଶିକ୍ଷକମାନଙ୍କ ନିକଟରେ ହୋଇଥିବା ବିରୋଧୀ ପରେ ଓଡ଼ିଶା ସରକାର ମଙ୍ଗଳବାର ଦିନ ସ୍ପଷ୍ଟ କରିଛନ୍ତି, ଯାହାକି ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଙ୍ଗଳବାର ଦିନ କହିଛନ୍ତି ଯେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷକ ପଦବୀର ପ୍ରାୟ 11,450 ପଦବୀ ପୂରଣ ହେବ। ଏବଂ ସେ ଆହୁରି ମଧ୍ୟ କହିଛନ୍ତି ଯେ ସମୁଦାୟ 4,619 ପଦବୀ ମଧ୍ୟରୁ ହିନ୍ଦୀ ଶିକ୍ଷକଙ୍କ 2,055 ପଦ, ସଂସ୍କୃତରେ 1,304 ଏବଂ 1,260 PT ଶିକ୍ଷକ ପଦବୀ ପୂରଣ ହେବ। ତେବେ ଏ ବାବଦରେ ଏକ ବିସ୍ତୃତ ବିଜ୍ଞାପନ ବିଜ୍ଞପ୍ତି 23 ତାରିଖ 2021 ପ୍ରକାଶ ପାଇବ ବୋଲି ସେ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 13, ଖୋଲିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର। ଖୋଲିଲା ଘଟଗାଁ ମା ତାରିଣୀଙ୍କ ମନ୍ଦିର, ଯାହାକି ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ଶକ୍ତିପୀଠ ଘଟଗାଁ ମା ତାରିଣୀଙ୍କ ମନ୍ଦିର ଗତକାଲିଠୁ ଖୋଲିଛି। ତେବେ ମହାବୀ କଟକଣା ମାନି ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ ଏବଂ କଟକଣାକୁ ବାଧ୍ୟତାମୂଳକ କରାଯାଇଛି। ତେବେ ମହାବୀ ଗାର୍ଡେନ୍ ଅନୁସାରେ
ମନ୍ଦିର ବେଢ଼ାରେ ଏକକାଳୀନ 30ରୁ ଅଧିକ ଭକ୍ତ ରହିପାରିବେନି ଏବଂ ଦୈନିକ 2ଟି ପର୍ଯ୍ୟାୟରେ ଭକ୍ତଙ୍କୁ ମନ୍ଦିର ପ୍ରବେଶ ଅନୁମତି ମିଳିବ, ଯାହାକି ପ୍ରଥମ ପର୍ଯ୍ୟାୟରେ ସକାଳ 7:30ରୁ 12:30 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଅପରାହ୍ନ 4ଟାରୁ ସନ୍ଧ୍ୟା 7ଟା ଯାଏଁ ଦର୍ଶନ ସୁଯୋଗ ମିଳିବ ଏବଂ ମନ୍ଦିର ଭିତରେ କୌଣସି ଭୋଗ ଅର୍ଥାତ୍ ନଡ଼ିଆ ଦୀପ ଧୂପ ଇତ୍ୟାଦି ଲାଗୁ କରାଯିବ ନାହିଁ ଏବଂ କେବଳ ଭକ୍ତମାନେ ମା ଦର୍ଶନ ହିଁ କରିପାରିବେ। ନମ୍ବର 14 ଏଠାରୁ ମିଳିଲା ମାରାତ୍ମକ ମାର୍ଗବର୍ଗ ଭାଇରସର ପ୍ରଥମ ମାମଲା। ବିଶ୍ୱ ଏବେ ମହାମାରୀ ସହ ଲଢ଼େଇ କରୁଥିବା ବେଳେ ସାମ୍ନାକୁ ଆସିଛି ଆଉ ଏକ ମାରାତ୍ମକ ଭାଇରସ, ଯାହାକି ଗୁଇନିଆରେ ମାରାତ୍ମକ ଭାଇରସ ବ୍ୟାପୁଥିବା ନେଇ ସୂଚନା ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କିମ୍ବା WHO। ତେବେ ପଶ୍ଚିମ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ଏହା ପ୍ରଥମ ମାମଲା ବୋଲି WHO କହିଛି ଏବଂ ଏହା ଏକ ମାରାତ୍ମକ ଭାଇରସ ଯାହାକି ଇବୋଲା ସହ ଜଡ଼ିତ ଏବଂ ମହାମାରୀ ଭଳି ପଶୁମାନଙ୍କଠାରୁ ଏହା ମଣିଷ ଶରୀରକୁ ଆସିଥାଏ। ତେବେ WHO କହିଛି ଯେ ଏହି ଭାଇରସ ବାଦୁଡ଼ିଠାରୁ ବ୍ୟାପିଥାଏ ଏବଂ ଏଥିରେ ମୃତ୍ୟୁହାର 88% ରହିଛି ଏବଂ 2 ଅଗଷ୍ଟରେ ଦକ୍ଷିଣ ଗୋଏଡିଓ ଅଞ୍ଚଳରୁ ଜଣେ ରୋଗୀଙ୍କ ମୃତ୍ୟୁ ହୋଇଛି ଏବଂ ମୃତକଙ୍କ ନମୁନାରେ ଏହି ଭାଇରସ ମିଳିଛି। ତେବେ ପୋଷ୍ଟମର୍ଟମ୍ ରିପୋର୍ଟ ଏହି ବ୍ୟକ୍ତିଙ୍କଠାରେ ଇବୋଲା ମିଳିନଥିଲେ କିନ୍ତୁ ମାଗବର୍ଗ ଭାଇରସ ମିଳିଥିଲା ବୋଲି WHO ଦାବି କରିଛି। ନମ୍ବର 15 କାଲିଆ ଯୋଜନାର ହିତାଧିକାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। କାଲିଆ ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା କ୍ଷୁଦ୍ର ନାମମାତ୍ର ଚାଷୀ ଭାଗଚାଷୀ ଭୂମିହୀନ କୃଷକ ପରିବାରଙ୍କ ସନ୍ତାନ ପାଇଁ କାଲିଆ ଛାତ୍ରବୃତ୍ତି ଆରମ୍ଭ ହୋଇଛି। ଏଥିପାଇଁ ଅନ୍ଲାଇନ୍ ଆବେଦନ ପ୍ରକ୍ରିୟାକୁ ଶୁଭାରମ୍ଭ ହୋଇଛି। ତେବେ ରାଜ୍ୟ ସରକାରୀ ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟରେ ବୃତ୍ତିଗତ ତଥା ବୈଷୟିକ ଶିକ୍ଷାରେ ସ୍ନାତକ ଡିପ୍ଲୋମା IT ଯୋଗ୍ୟ ଛାତ୍ରଛାତ୍ରୀ ଅନ୍ଲାଇନ୍ www.scholarship.odisha.gov.in ମାଧ୍ୟମରେ ଆବେଦନ କରିପାରିବେ ଏବଂ ଛାତ୍ରଛାତ୍ରୀଙ୍କ ସୁବିଧା ପାଇଁ କୃଷି ଏବଂ କୃଷକ ସଂଶକ୍ତିକରଣ ବିଭାଗ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ଯାହାକି ସେହି ନମ୍ବର ହେଲା 15532 ଏବଂ ଆଉ ଗୋଟିଏ ନମ୍ବର ହେଲା 1800345770। ନମ୍ବର 16 LPG ଗ୍ୟାସ୍ ସିଲିଣ୍ଡରକୁ ନେଇ ଆସିଲା ପୁଣି ଖୁସି ଖବର। ଗ୍ରାହକମାନେ ନିଜ ମୋବାଇଲରୁ ମିସ୍ କଲ୍ କରି ନୂଆ LPG ସଂଯୋଗ ପାଇପାରିବେ, ଯାହାକି ଇଣ୍ଡିଆନ୍ ଅଏଲ୍ ଅଧ୍ୟକ୍ଷ SM ବୈଦ୍ୟ ଆଜି ଏହାର ଶୁଭାରମ୍ଭ କରିଛନ୍ତି ଏବଂ ଲୋକମାନେ ନୂଆ LPG ସଂଯୋଗ ହାସଲ କରିବା ପାଇଁ କମ୍ପାନୀ ଜାରି କରିଥିବା ନମ୍ବର 8454955555 ମିସ୍ କଲ୍ କରିବାକୁ ପଡ଼ିବ ଏବଂ ଇଣ୍ଡିଆନ୍ ଅଏଲ୍ ଦେଶରେ ଏକମାତ୍ର କମ୍ପାନୀ ଯାହା ଏଭଳି ସୁବିଧା ପ୍ରଦାନ କରିଥିବା ବୋଲି ସେ କହିଛି। ଏବଂ ପୂର୍ବରୁ ଗ୍ୟାସ୍ ଟାଙ୍କି ରିଲିଫ୍ କରିବା ପାଇଁ ମିସ୍ କଲ୍ ସୁବିଧା ପ୍ରଚଳନ କରାଯାଇଥିଲା, ଏବେ ନୂଆ ସଂଯୋଗ ପାଇଁ ସେହି ସୁବିଧାକୁ ବ୍ୟବହାର କରାଯାଇଛି। ଏହାଦ୍ୱାରା ବୟସ୍କ ଲୋକ ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ ଏଥିରେ ଉପକୃତ ହୋଇପାରିବେ ଏବଂ ଗ୍ରାହକମାନେ ଭାରତ ବିଲ୍ ପେମେଣ୍ଟ ସିଷ୍ଟମ୍ ବା କମ୍ପାନୀର ଆପ୍ ଏବଂ ୱେବସାଇଟ୍ ଜରିଆରେ LPG ପାଇଁ ବୁକିଂ ଏବଂ ପେମେଣ୍ଟ ମଧ୍ୟ କରିପାରିବେ। ନମ୍ବର 17 ସମସ୍ତ ଲେବର କାର୍ଡଧାରୀଙ୍କ ପାଇଁ ଆସିଲା ପୁଣି ଖୁସି ଖବର। ରାଜ୍ୟରେ ମହାମାରୀ ଦ୍ୱିତୀୟ ଲହରୀରେ ନିର୍ମାଣ ଶ୍ରମିକଙ୍କ ପାଇଁ ମହାମାରୀ ସହାୟତା ଦେଇଛି, ଯାହାକି ସମୁଦାୟ 25,73,568 ଜଣ ପଞ୍ଜୀକୃତ ନିର୍ମାଣ ଶ୍ରମିକଙ୍କୁ 1,500 ଲେଖାଏଁ ମହାମାରୀ ସହାୟତା ଦିଆଯିବ ଏବଂ ସେମାନଙ୍କ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 14,16,584 ଜଣ ଶ୍ରମିକଙ୍କୁ 1,500 ଲେଖାଏଁ DDP ମାଧ୍ୟମରେ ପ୍ରଦାନ କରାଯାଇଛି। ଏ ବାବଦକୁ ମୋଟ 212.49 କୋଟି ଟଙ୍କା ଦିଆସରିଛି ଏବଂ ପଞ୍ଜୀକୃତ ନିର୍ମାଣ ଶ୍ରମିକମାନେ ଶ୍ରମ ଏବଂ କର୍ମଚାରୀ ରାଜ୍ୟ ବୀମା ବିଭାଗ ୱେବସାଇଟ୍ www.labour.odisha.gov.in ୱେବସାଇଟ୍ ଯାଇ ଆପଣ ସ୍ୱୟଂ ପରୀକ୍ଷଣ ଲିଙ୍କ୍ରେ ସେମାନଙ୍କର ଦେୟ ସ୍ଥିତି ଯାଞ୍ଚ କରିପାରିବେ ଏବଂ ଟଙ୍କା ପାଇନଥିଲେ ସେମାନେ ଆଧାର ଲିଙ୍କ୍ ହୋଇଥିବା ବ୍ୟାଙ୍କ ଆକାଉଣ୍ଟ ମୋବାଇଲ୍ ନମ୍ବର ଏବଂ ଅନ୍ୟାନ୍ୟ ବିବରଣୀ ଯାଞ୍ଚ କରି ଠିକ୍ ତଥ୍ୟ ପ୍ରଦାନ କରିପାରିବେ। ନମ୍ବର 18 ପ୍ରବାସୀ ଶ୍ରମିକଙ୍କ ସଞ୍ଚୟ ଖାତାକୁ ସରକାର ପଠାଇବେ ଟଙ୍କା। ମହାବୀ ସଂକ୍ରମିତ ସଙ୍କଟ ଯୋଗୁଁ ଦେଶରୁ ପ୍ରବାସୀ ଶ୍ରମିକଙ୍କ ଆର୍ଥିକ ଅବସ୍ଥା ଶୋଚନୀୟ ହୋଇପଡ଼ିଛି, ଏପଟିସ୍ଥଳେ ସରକାର ସେମାନଙ୍କ ସଞ୍ଚୟ ଖାତାକୁ ଟଙ୍କା ପଠାଇବାର ଆବଶ୍ୟକତା ରହିଛି ବୋଲି ପାର୍ଲାମେଣ୍ଟାରୀ କମିଟି ପକ୍ଷରୁ କେନ୍ଦ୍ର ସରକାରଙ୍କୁ ସୁପାରିଶ କରାଯାଇଛି। ତେବେ ଶ୍ରମ ମନ୍ତ୍ରାଳୟ ସହିତ ଜଡ଼ିତ ଥିବା ପାର୍ଲାମେଣ୍ଟାରୀ ଷ୍ଟାଣ୍ଡାର୍ଡ କମିଟି ମହାବୀ ଯୋଗୁଁ ଲକ୍ଡାଉନ୍ ଭଳି ପରିସ୍ଥିତିରେ ସିଧାସଳଖ ଟଙ୍କା ପଠାଇ ଶ୍ରମିକମାନଙ୍କୁ ସାହାଯ୍ୟ କରିବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି, ଯାହାକି କମିଟି ଗତକାଲି ସଂସଦରେ ସଂଗଠିତ ତଥା ଅଣସଂଗଠିତ କ୍ଷେତ୍ରରେ ବେକାରୀ ବୃଦ୍ଧି ଉପରେ ମହାମାରୀ ପ୍ରଭାବ ପ୍ରସଙ୍ଗରେ ଏହା ରିପୋର୍ଟ ଉପସ୍ଥାପନ କରିଛି, ଯାହାକି ସମସ୍ତ ପ୍ରବାସୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ ବୋଲି ଏବେ ସୂଚନା ମିଳୁଛି।